Hello friends, welcome my third vlog. Today is Sunday. ଆଉ ସଣ୍ଡେରେ ଆସିଛି ଆମ ଘରେ ଆଜି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ନେଇକି ଆସିଲା ପରେ ଚିଙ୍ଗୁଡ଼ିଟା ଦେଖନ୍ତୁ, ସଫା କରିକି ନେଇକି ଆସିଲେ, ଫିର୍ ବି ଭଲରେ ସଫା ହେଇନଥିଲା। ତ ମୁଁ ଏଠି ୟାକୁ ସଫା କରିଦେଉଛି ଭଲରେ। ଏଠି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିଦେଇଛି। ଏତେ ଗୁଡ଼ାଏ ତାର କାଚରା ବାହାରିଲା। ତାକୁ ଭଲ ଭାବରେ 2-3 ଥର ଧୋଇ ଦେଉଛି। ଧୋଇଦେଲା ପରେ ୟାକୁ ଗୋଟେ ପାତ୍ରରେ ରଖିଦେଇଛି। ମୁଁ ଏଠି ଆଗରୁ ଭାତ ବସେଇ ଦେଇଥିଲି, ଭାତ ବି ମୋର ହେଇଗଲାଣି। ମୁଁ ଏଠି ଚିଙ୍ଗୁଡ଼ି ପାଇଁ ମସଲା ବାଟୁଛି। ଅଦା ରସୁଣ ପେଷ୍ଟ କରିଦେଇଛି। ଆଉ ଗୋଟେ ସେ ଅଦା ରସୁଣ ପେଷ୍ଟ ହେଲା ପରେ ଏଠି ଜିରା ସୋରିଷ ବି ବାଟି ନେଇଛି। କଡ଼େଇ ଗରମ କରିକି ସେଥିରେ ଟିକେ ତେଲ ଦେଇକି, ତେଲ ଗରମ ହେଇଗଲା ପରେ ସେଥିରେ ଚିଙ୍ଗୁଡ଼ି ପକାଇକି ଭାଜି ଦେଉଛି। ମୁଁ ଏଠି ଅଧା ଚିଙ୍ଗୁଡ଼ି ତରକାରୀ କରିନେଲି ଆଳୁ ପକାଇକି, ଆଉ ଅଧା ଚିଙ୍ଗୁଡ଼ି ଭାଜି ନେଇଛି। ମୁଁ ଏଠି ଚିଙ୍ଗୁଡ଼ି ଭଜା ପାଇଁ ଚିଙ୍ଗୁଡ଼ିରେ ହଳଦୀ, ମରିଚ ଗୁଣ୍ଡ ଆଉ ଲୁଣ, ଗରମ ମସଲା, ଅଦା ରସୁଣ ପେଷ୍ଟ ଆଉ ଟିକେ ଦହି ମିଶାଇକି ତାକୁ 15ରୁ 20 ମିନିଟ୍ ଛାଡ଼ି ଦେଇଛି। ସେ ମ୍ୟାରିନେଟ୍ କରିକି ରଖିଦେଲା ପରେ ସେ ବହୁତ ଟେଷ୍ଟ ଭଲ ଆସେ ତା'ର। ତ ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି 15ରୁ 20 ମିନିଟ୍। ଏଠି ଚିଙ୍ଗୁଡ଼ି ଭଜା ବସେଇଥିଲି, ସେ ବି ହେଇଗଲାଣି। ୟାକୁ କାଢ଼ିଦେବି ଗୋଟେ ପାତ୍ରରେ। ଏଠି ତରକାରୀ ପାଇଁ ତେଲ, ସୋରିଷ, ଜିରା, ସୋରିଷ ଜିରା ଫୁଟିଗଲା ପରେ ସେଥିରେ ମୁଁ ଦେଇଛି ପିଆଜ। ପିଆଜ ଭାଜି ହେଇଗଲା ପରେ ଦେଲି ଅଦା ରସୁଣ। ଅଦା ରସୁଣଟାକୁ ଟିକେ ଭଲରେ ଭାଜିବା। ତାପରେ ମୁଁ ଦେବି ଆମର ଯେଉଁ ଜିରା ସୋରିଷ ପେଷ୍ଟ ବନେଇକି ରଖିଥିଲି, ଜିରା ସୋରିଷ ବଟାଟା ଦେଇକି ତାକୁ ଟିକେ ଭାଜିବା। ଜିରା ସୋରିଷ ବଟାରେ ତ ବେଶୀ ତାକୁ ଭଜାଯାଏନି, ପାଣି ଦେଇକି ଭଜାଯାଏ, ଆପଣମାନେ ଜାଣନ୍ତି, ନହେଲେ ସେଇଟା ପିତା ହୋଇଯାଏ। ସେଥିରେ ମୁଁ କରି ପତ୍ତା ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇକି ତାକୁ ଟିକେ ଭାଜୁଛି। ସେଟା ହୋଇଗଲା ପରେ ମୁଁ ସେଥିରେ ଧୋଇଥିବା ଆଳୁକୁ ନେଇକି ଛାଣିକି ପକାଇ ଦେଉଛି। ଆଳୁଟା ଟିକେ ଦୁଇଥର ଏପଟ ସେପଟ କରିକି ଓଲଟେଇ ସାରିଲା ପରେ ସେଥିରେ ମୁଁ ପାଣି ଦେଉଛି। ଆପଣଙ୍କୁ ଯେତିକି ପାଣି ଦରକାର ସେ ହିସାବରେ ଦେବେ। ତାହିଁରେ ଦୁଇଟା ଆମ୍ବୁଲ ପକାଇ ଦେଇଛି। ମୁଁ ଏଠି ଟମାଟୋ ୟୁଜ୍ କରିନି, ଆମ୍ବୁଲ ଦୁଇଟି ପକାଇଛି। ଟିକେ ସିଝିଗଲା ପରେ ଆଳୁଟା, ଚିଙ୍ଗୁଡ଼ିଟାକୁ ପକାଇ ନେବା ଲୁଣ ଦେଇକି। ମୁଁ ଏଠି ଭଜା ଚିଙ୍ଗୁଡ଼ି ପାଇଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟା ତାୱାରେ ତେଲ ଦେଇ ତାକୁ ଭାଜି ନେଉଛି। ଚିଙ୍ଗୁଡ଼ିଟାକୁ ଏମିତି ଭାଜିବା ଦ୍ୱାରା ବହୁତ ଟେଷ୍ଟି ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. ମୋର ଏଠି ରେଡ଼ି ହେଇଯାଇଛି ଭାତ, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ତରକାରୀ। ଆପଣମାନେ ବି ଆସନ୍ତୁ, ଖାଇ ନିଅନ୍ତୁ। Thank you for watching.